ରାଜ୍ୟ ବାହାରର କୋଚ୍ ଉପରେ ଭରସା କଲା ଓସିଏ। ମାତ୍ର ଗୋଟିଏ ସିଜିନ୍ ପରେ ମୋଙ୍ଗିଆ ଓସିଏକୁ ବାଏ ବାଏ କହିଥିବା ବେଳେ ପୁଣି ଆଉ ଜଣେ ରାଜ୍ୟ ବାହାରର କୋଚ୍କୁ ଦାୟିତ୍ୱ ଦେଇଛି ଓସିଏ। ମହାରାଷ୍ଟ୍ରର ସୁରେନ୍ଦ୍ର ଭାବେ ଓସିଏର ହେଡ୍ କୋଚ୍ ଭାବେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ତିନୋଟି ସିଜନ୍ରେ ତିନୋଟି ନୂଆ କୋଚ୍କୁ ଦାୟିତ୍ୱ ଦେଲାଣି ଓସିଏ। ପ୍ରଥମେ ୱାସିମ ଜାଫର, ଦିନେଶ ମୋଙ୍ଗିଆ ଆଉ ଏବେ ସୁରେନ୍ଦ୍ର ଭାବେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ରାଜ୍ୟ ବାହାରର କୋଚ୍ ମାତ୍ର କିଛି ଦିନ ପାଇଁ ରହିବା ପରେ ଓସିଏ ଛାଡ଼ୁଛନ୍ତି? ଓସିଏ ସହ ସେମାନେ ଖାପ ଖୁଆଇ ପାରୁନାହାନ୍ତି ନା ଓସିଏ ସେମାନଙ୍କ ସହ ଖାପ ଖୁଆଇ ପାରୁନାହିଁ? ରାଜ୍ୟ ବାହାରର କୋଚ୍ ନିଜ ଇଚ୍ଛା ଅନୁସାରେ ଟିମ୍ ପରିଚାଳନା କରିବାକୁ ଚାହୁଁଥିଲେ ମଧ୍ୟ ଅଯଥା ହସ୍ତକ୍ଷେପ ଅନ୍ୟ ଏକ ମୁଖ୍ୟ କାରଣ କୁହାଯାଉଛି। ସବୁ ବର୍ଷ ତ କୋଚ୍ ନୂଆ ନୂଆ ଆପଏଣ୍ଟ ହୁଏ, କାରଣ ପରଫର୍ମାନ୍ସକୁ ବି ଆସେସମେଣ୍ଟ କରିକି ଆସୋସିଏସନ୍ ଜଜ୍ କରେ। କେତେବେଳେ ବି କୋଚ୍ ମାନେ ତାଙ୍କର ନିଜର ପର୍ସନାଲ କମିଟମେଣ୍ଟ ପାଇଁ ଛାଡ଼ୁଛନ୍ତି, ତାଙ୍କର ଅଲଗା ଆସାଇନମେଣ୍ଟକୁ ଯଦି ଆମ ଆସାଇନମେଣ୍ଟକୁ ଭଲ ଲାଗିଲା ସେମାନେ ତାକୁ ବି ପ୍ରିଫର କରନ୍ତି ଛାଡ଼ିବା ପାଇଁ। ଆଇଡିଆ କ୍ୟା ଓଡ଼ିଶା ୱାଜ୍ ଅ ଷ୍ଟେଟ୍ ୱେର ଆଇ ଆମ୍ ଭେରି ଏକ୍ସାଇଟେଡ୍ ଟୁ କମ୍। ଅଚ୍ଛା ଚ୍ୟାଲେଞ୍ଜ ହୋଗା କି ଟିମ୍ କୁ ଅଚ୍ଛା ପରଫର୍ମ କରାନେ କେ ଲିଏ ମୈଁ ମେରେ ଏଫର୍ଟସ୍ ଦୁଁ ଅର୍ ଜୋ ବି ମେରା 20-25 ସାଲ କା ଏକ୍ସପିରିଏନ୍ସ ହେ ଆଇ ୱୁଡ୍ ଲାଇକ୍ ଟୁ ୟୁଜ୍ ଇଟ୍ ଟୁ ଦ ବେଷ୍ଟ ଅଫ୍ ମାଇ ଆବିଲିଟି। ପରଫର୍ମାନ୍ସ କୁ ଏକ ମାଇକ୍ରୋସ୍କୋପ୍ ମେ ଦେଖେ ଅର୍ ଉସ୍କୋ ଇମ୍ପ୍ରୁଭ କରନେ କି କୋଶିଶ କରେ। ସୋ ଦାଟ ୱିଲ୍ ବି ମାଇ ଏଣ୍ଡେଭର। ରାଜ୍ୟ ବାହାରର କ୍ରିକେଟରକୁ କୋଚ୍ କରି ବାରମ୍ବାର ଧୋକା ଖାଇବା ପରେ କାହିଁକି ସେମାନଙ୍କୁ ଭରସା କରୁଛି ଓସିଏ, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପୂର୍ବରୁ ଓସିଏ ଭେଙ୍କଟପତି ରାଜୁ, ସବା କରିମ, ବଲବିନ୍ଦର ସିଂ ସାଧୁ, ୱାସିମ ଜାଫର, ମାଇକେଲ ବେଭାନ, ଦିନେଶ ମୋଙ୍ଗିଆ ଆଦି ଆନ୍ତର୍ଜାତୀୟ କ୍ରିକେଟରଙ୍କୁ କୋଚ୍ କରି ଫେଲ୍ ମାରିଛି। କିଏ ମାସେ ତ କିଏ ତିନି ମାସ, ଆଉ ପୁଣି କିଏ ଛଅ ମାସ ରହି ବାଏ ବାଏ କହିଛନ୍ତି ଓସିଏକୁ। ଓଡ଼ିଶାରେ ଦେବାଶିଷ ମହାନ୍ତି ଏବଂ ରଶ୍ମି ରଞ୍ଜନ ପରିଡ଼ାଙ୍କ ଭଳି ଅଭିଜ୍ଞ ଖେଳାଳି ଥିଲେ ସୁଦ୍ଧା ସେମାନଙ୍କୁ ଓସିଏ ହେଡ୍ କୋଚ୍ ଦାୟିତ୍ୱ କ'ଣ ପାଇଁ ଦେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି କ୍ରୀଡ଼ା ସମୀକ୍ଷକ। ଓଡ଼ିଶା ଯଦି କୋଚ୍ ଯଦି କିଏ ଥିବ ତାହେଲେ ସେ ବହୁତ ଟାଇମ୍ ବି ଦେଇପାରିବେ। ଇଭନ୍ ସେ ଓଡ଼ିଆ ଯେଉଁ ପ୍ଲେୟର୍ମାନଙ୍କୁ ସେ ଭଲ ଭାବରେ ଜାଣିଛନ୍ତି, ତ ସେ ଆଡ଼ଭାନ୍ଟେଜ୍ଟା ହେଇଥାନ୍ତା। ଯଦି ଫର୍ ଏକ୍ଜାମ୍ପଲ୍ ଯଦି ଦେବାଶିଷ ମହାନ୍ତି ହେଲା କି ଏସ୍ ଏସ୍ ଦାସ ହେଲେ କି ଆପଣ ରଶ୍ମି ରଞ୍ଜନ ପରିଡ଼ା ହେଲେ, ଏଇଭଳିଆ ଯଦି କୋଚ୍ କିଏ ଥାନ୍ତେ ତାହେଲେ ନିଶ୍ଚୟ ମୋତେ ଲାଗୁଛି ଆଉ ଟିକିଏ ବେଟର୍ ଆଡ଼ଭାନ୍ଟେଜ୍ ହେଇଥାନ୍ତା। ସୁରେନ୍ଦ୍ର ଭାବେ ପୂର୍ବରୁ ପଞ୍ଜାବ, ହରିୟାଣା ଓ ମହାରାଷ୍ଟ୍ର କ୍ରିକେଟ୍ ଆସୋସିଏସନ୍ର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ତୁଲାଇ ସାରିଥିବା ବେଳେ ଏବେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ହେଡ୍ କୋଚ୍ ଭାବେ ଦାୟିତ୍ୱ ତୁଲାଇବେ। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତି ଓ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।